ଇଲେକ୍ସନ କମିଶନଙ୍କୁ ଆମେ ଜଣେଇଛୁ ବହୁତ ଆଗରୁ ଯେ ପାନୁଆପଡ଼ା ପଞ୍ଚାୟତରେ ଫଲ୍ସ ପୋଲିଂ ହେବ ଏବଂ ବାରମ୍ବାର ତାଙ୍କୁ ତାଗିଦ କରିଛୁ, ବ୍ଲକ ଡେଭଲପମେଣ୍ଟ ଅଫିସର କହିଛୁ, କିନ୍ତୁ କିଛି ସୁରକ୍ଷା ମିଳିଲାନି। ପୋଲିସ ଏସ୍ପିଙ୍କୁ ଲେଖିକି ଦେଇଛୁ, ଏସ୍ପିଙ୍କୁ କହିଛୁ, ଏସ୍ପି ମଧ୍ୟ ଗଲେ ବୁଲି ପଳେଇଲେ, ଆଉ ସେଠି କୌଣସି ପ୍ରକାର ପୋଲିସ ମଧ୍ୟ ଇଣ୍ଡାଇରେକ୍ଟଲି ତାଙ୍କୁ ସାହାଯ୍ୟ କଲା। ଓକେ, ପାନୁଆପଡ଼ା ପଞ୍ଚାୟତ ଭୋଟ ଟୋଟାଲ ରିଗିଙ୍ଗ ହେଇଛି, ଆମେ ଇଲେକ୍ସନ କମିଶନଙ୍କୁ ଏବେ ଜଣେଇଛୁ ଏବଂ କ୍ୟାଣ୍ଡିଡେଟ୍ ମାନେ ଇଲେକ୍ସନ ଅଫିସରଙ୍କୁ ବ୍ଲକରୁ ଲେଖିକି ଦେବେ ବୋଲି ମୁଁ କହିଛି, ରିପୋଲିଂ ଡିମାଣ୍ଡ କରୁଛି। ନିର୍ବାଚନ ଅଧିକାରୀଙ୍କର ଯିଏ ବଡ଼ ଅଫିସର ଇଲେକ୍ସନ କମିଶନଙ୍କୁ ଆମେ ଲେଖିଛୁ, କଲେକ୍ଟରଙ୍କୁ କହିଛୁ, ଲେଖିକି ଦେଇଛୁ ଏବଂ ଆଗରୁ ପେପରରେ ମଧ୍ୟ ବାହାର କରିଥିଲୁ ଯେ ଏଇ ବୁଥ ଗୁଡ଼ା ଉତ୍ତେଜନା ପ୍ରବଣ, କୌଣସି ବ୍ୟବସ୍ଥା ସରକାର ଇଲେକ୍ସନ କମିଶନ କଲେ ନାହିଁ। ବହୁତ ଦଖଲ ହେଇଗଲା ସବୁ, ତ ଏଜେଣ୍ଟମାନଙ୍କୁ ଉଠାଇ ଦିଆଗଲା, ମାଡ଼ ମରାଗଲା ଏବଂ ଉଠାଇ ଦିଆଗଲା। ଏକଥା ବାହାରେ କମ୍ପ୍ଲେନ୍ କଲେ ବି କେହି ଶୁଣିଲେନି। ଏହି ବୁଥରେ ପାରିନୂଆପଡ଼ାରେ କ୍ରମାଗତ ଭାବେ 95 ବୁଥ ଦଖଲ ହେଉଛି, 92 ବୁଥ ଦଖଲ ହେଉଛି ପଞ୍ଚାୟତ ଇଲେକ୍ସନରେ ଏବଂ ବିଧାନସଭା 4 ରିପୋଲିଂ ହେଇଥିଲା ସବୁ। ତେଣୁ ସବୁ ହିଷ୍ଟ୍ରି ଥାଇକି ନିର୍ବାଚନ କମିଶନର ଏବଂ ଅଫିସରମାନେ ପୁରାପୁରି ୱାନ୍ ସାଇଡ଼େଡ଼ କାମ କଲେ, କ'ଣ କରାଯିବ? ଗଣତନ୍ତ୍ର ବିପଦରେ ଅଛି କରିବାରେ ଏବଂ ସରକାରୀ କର୍ମଚାରୀ ସମ୍ପୂର୍ଣ୍ଣ ରୂପେ ଦଳୀୟ ଏଜେଣ୍ଟ ହିସାବରେ କାମ କରୁଛନ୍ତି।